ପିତା ମାତାଙ୍କ ପ୍ରତି ଭକ୍ତି ଥିବା ଶ୍ରବଣ କୁମାରଙ୍କ ନାମ ଜଣାଶୁଣା। ସେ ତାଙ୍କର ଅନ୍ଧ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ଥରେ ସେ ପିତାମାତାଙ୍କ ପାଇଁ ଜଳ ଭଣ୍ଡାରରୁ ପାଣି ଆଣିବାକୁ ଯାଇଥିବା ବେଳେ ରାଜା ଦଶରଥଙ୍କ ତୀର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ପିତାମାତାଙ୍କ ସେବା କରିବା କଥା ଆସେ, ଶ୍ରବଣ କୁମାରଙ୍କ ନାମ ପ୍ରଥମେ ଆସେ। ଏହି ଘଟଣା ତ୍ରେତୟା ଯୁଗରେ ଘଟିଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମର କିଛି ଦିନ ପୂର୍ବରୁ ଶ୍ରବଣ କୁମାର ନାମକ ଜଣେ ବାଳକ ଥିଲେ। ଶ୍ରବଣ କୁମାରଙ୍କ ପିତାମାତା ଅନ୍ଧ ଥିଲେ, ତେଣୁ ସେମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ସେ ତାଙ୍କ ପିତାମାତାଙ୍କର ସେବା କଲେ। ଥରେ ଶ୍ରବଣ କୁମାରଙ୍କ ପିତାମାତା ଇଚ୍ଛା ପ୍ରକାଶ କରିଲେ ଯେ ସେମାନେ ତୀର୍ଥଧାମ ପରିଦର୍ଶନ କରିବାକୁ ଚାହୁଁଛନ୍ତି। ତାପରେ ଶ୍ରବଣ କୁମାର ଦୁଇଟି ବଡ଼ ବାଉଁଶ ଟୋକେଇ ଆଣି ସେ ଟୋକେଇକୁ ଏକ ଶକ୍ତିଶାଳୀ ବାଡ଼ିରେ ବାନ୍ଧିଲେ। ସେ ତାଙ୍କ ମାଆଙ୍କୁ ଗୋଟିଏ ଟୋକେଇରେ ଏବଂ ପିତାଙ୍କୁ ଅନ୍ୟ ଟୋକେଇରେ ବସାଇଲେ। ଯେତେବେଳେ ଲୋକମାନେ ଦେଖିଲେ ଯେ ଜଣେ ପୁଅ କିପରି ତାଙ୍କ ଅନ୍ଧ ପିତାମାତାଙ୍କୁ ସେବା କରୁଛି, ତାଙ୍କ ନାମ ପିତୃମାତୃ ଭକ୍ତ ଭାବରେ ପ୍ରଘଟିତ ହେଲା। ଶ୍ରବଣ କୁମାର ତାଙ୍କ ନିଜ ହାତରେ ରୋଷେଇ କରି ଖାଇବାକୁ ଦିଅନ୍ତି, ପୁଣି ଟୋକେଇରେ ନେଇ ରାସ୍ତା ଚାଲନ୍ତି ତାଙ୍କ ପିତାମାତାଙ୍କୁ ନେଇ। ଏମିତି କିଛି ଦିନ ବିତିଗଲା। ଦିନେ ଶ୍ରବଣ କୁମାର ଖାଦ୍ୟ ରାନ୍ଧୁଥିଲେ। ତାପରେ ତାଙ୍କ ପିତାମାତା ତାଙ୍କୁ କହିଲେ ଯେ ତାଙ୍କୁ ବହୁତ ଶୋଷ ଲାଗୁଛି। ପିତାମାତା ଶୋଷ ମେଣ୍ଟାଇବା ପାଇଁ ଶ୍ରବଣ କୁମାର ପାଣି ଆଣିବାକୁ ବାହାରିଲେ ସେହି ଜଙ୍ଗଲରେ ଥିବା ଛୋଟ ପୋଖରୀକୁ। ଯେତେବେଳେ ଶ୍ରବଣ କୁମାର ପୋଖରୀରୁ ପାଣି ଭର୍ତ୍ତି କରିଥିଲେ, ସେତେବେଳେ ତାଙ୍କ ପାତ୍ରରୁ ଏକ ଡବ୍ ଡବ୍ ଶବ୍ଦ ବାହାରୁଥିଲା। ସେ ଶବ୍ଦ ଯେପରି ଏକ ପଶୁ ପାଣି ପିଇବା ପରି ଶୁଭୁଥିଲା। ଏହି ସମୟରେ ଅଯୋଧ୍ୟା ରାଜା ଦଶରଥ ଶିକାର ପାଇଁ ଜଙ୍ଗଲକୁ ଆସିଥିଲେ। ରାଜା ଦଶରଥଙ୍କର ତୀର ମାରିବା କଳା ଥିଲା, ଯେଉଁଥିରେ ସେ କେବଳ ଶବ୍ଦ ଶୁଣି ତୀର ମାରିପାରନ୍ତି। ଶ୍ରବଣ କୁମାର ପାଣି ଭର୍ତ୍ତି କରୁଥିଲେ। ରାଜା ଦଶରଥଙ୍କୁ ଶୁଭିଲା ଯେମିତି ଗୋଟିଏ ହରିଣ ପାଣି ପିଉଛି। ସେହି ଧ୍ୱନି ପଛେ ପଛେ ସେ ଗଲେ। ତାପରେ ତାଙ୍କୁ ଶ୍ରବଣ କୁମାରଙ୍କ କାନ ହରିଣ କାନ ପରି ଦେଖାଗଲା। ତାପରେ ରାଜା ଦଶରଥ ଗୋଟିଏ ତୀର ମାରିଲେ। ସେ ତୀର ସିଧା ଆସି ଶ୍ରବଣ କୁମାରଙ୍କ ଦେହରେ ବାଜିଲା। ଯେତେବେଳେ ସେହି ତୀର ଶ୍ରବଣ କୁମାରଙ୍କ ଦେହରେ ଆଘାତ କଲା, ସେତେବେଳେ ସେ ଉଚ୍ଚ ସ୍ୱରରେ ପାଟି କରିଲେ। ଶ୍ରବଣ କୁମାରଙ୍କ ଚିତ୍କାର ଶୁଣି ରାଜା ଦଶରଥ ଅନୁଭବ କଲେ ଯେ ସେ ଜଣେ ବ୍ୟକ୍ତିଙ୍କ ଉପରକୁ ତୀର ମାରିଛନ୍ତି। ଘୋଡ଼ା ଉପରୁ ଓହ୍ଲାଇ ରାଜା ଦଶରଥ ସଙ୍ଗେ ସଙ୍ଗେ ଶ୍ରବଣ କୁମାରଙ୍କ ଆହତ ଅବସ୍ଥାରେ ପହଞ୍ଚିଲେ। ରାଜା ଦଶରଥ ନିଜ ଭୁଲ ପାଇଁ ଦୋଷୀ ଅନୁଭବ କଲେ ଏବଂ ତାଙ୍କ ହୃଦୟରେ ବହୁତ ଦୁଃଖ ପ୍ରକାଶ କରିଲେ। ଶ୍ରବଣ କୁମାରଙ୍କୁ କ୍ଷମା ମାଗିଲେ। ଶ୍ରବଣ କୁମାର ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମହାତ୍ମା, ତୁମେ କିଏ ମୁଁ ଜାଣିନି। ଦୟାକରି କେବଳ ମୋ ପାଇଁ ଏହି କାମ କର। ମୋର ପିତାମାତା ଅନ୍ଧ ଏବଂ ସେମାନେ ନିକଟସ୍ଥ ଏକ କୁଟୀରରେ ମୋତେ ଅପେକ୍ଷା କରିଥିବେ। ତୁମେ ଏହି ପାଣି ନେଇ ତାଙ୍କୁ ପିଇବାକୁ ଦିଅ। ଏହା କହି ଶ୍ରବଣ କୁମାର ନିଜ ଜୀବନକୁ ତ୍ୟାଗ କରିଲେ। ଲଜ୍ଜାରେ ମୁହଁ ତଳକୁ କରି ରାଜା ଦଶରଥ ଶ୍ରବଣ କୁମାରଙ୍କ ଠାରୁ ପାଣି ପାତ୍ର ନେଇ ଶ୍ରବଣ କୁମାରଙ୍କ ପିତାମାତାଙ୍କ ନିକଟରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ଯେତେବେଳେ ରାଜା ଦଶରଥ ସେମାନଙ୍କୁ ପାଣି ପିଇବାକୁ ଦେଇଥିଲେ, ସେତେବେଳେ ଉଭୟ କହିଲେ, ତୁମେ ଶ୍ରବଣ କୁମାର ନୁହଁ, କୁହ ତୁମେ କିଏ? ଶ୍ରବଣ କେଉଁଠାରେ ଅଛନ୍ତି? ତାପରେ ହୃଦୟର ଦୁଃଖ ଅନୁଭବ କରି ରାଜା ଦଶରଥ ତାଙ୍କୁ ପୂରା କାହାଣୀ କହିଲେ ଯେ ସେ ତାଙ୍କର ଭୁଲ ଯୋଗୁଁ ତାଙ୍କ ପୁଅ ଶ୍ରବଣ କୁମାରଙ୍କର ମୃତ୍ୟୁ ହୋଇଛି। ଏକମାତ୍ର ପୁଅର ମୃତ୍ୟୁ ଖବର ଶୁଣି ଉଭୟ ପିତାମାତା କାନ୍ଦିବାକୁ ଲାଗିଲେ ଏବଂ କାନ୍ଦିବା ବେଳେ ଶ୍ରବଣ କୁମାରଙ୍କ ମା ନିଜ ଜୀବନକୁ ବଳିଦାନ ଦେଇଥିଲେ। ତାପରେ ଶ୍ରବଣଙ୍କ ପିତା ରାଜା ଦଶରଥଙ୍କୁ କହିଥିଲେ, ହେ ମହାରାଜ, ତୁମର ଗୋଟିଏ ଭୁଲ ହେତୁ ମୋର ପୁରା ପରିବାର ନଷ୍ଟ ହୋଇଗଲା। ପ୍ରଥମେ ମୋ ପୁଅକୁ ହତ୍ୟା କରିଲ ଏବଂ ବର୍ତ୍ତମାନ ମୋ ପତ୍ନୀ ମଧ୍ୟ ଦେହତ୍ୟାଗ କରିଲେ। ମୁଁ ମଧ୍ୟ ମୋ ଜୀବନକୁ ବଳି ଦେବାକୁ ଯାଉଛି। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ଯେପରି ମୁଁ ଆଜି ମୋ ପୁଅଠାରୁ ଅଲଗା ହୋଇ ମୋ ଜୀବନକୁ ବଳି ଦେଇଛି, ସେହିପରି ଭବିଷ୍ୟତରେ ଦିନେ ତୁମେ ମଧ୍ୟ ନିଜ ପୁଅଠାରୁ ଅଲଗା ହୋଇ ନିଜ ଜୀବନକୁ ବଳିଦାନ ଦେବ।
ରାଜା ଦଶରଥଙ୍କୁ ଏହି ଅଭିଶାପ ଦେଇ ଶ୍ରବଣଙ୍କ ପିତା ମଧ୍ୟ ନିଜ ଜୀବନକୁ ବଳିଦାନ ଦେଇଦେଲେ। ଏହାପରେ ରାଜା ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ।